ମାଟି ଖୋଳୁଖୋଳୁ ବାହାରିଲେ ଭଗବାନ ବିଷ୍ଣୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠରେ ଏକ ଗଡ଼ିଆରେ ମାଟି ଖୋଳୁଥିବା ସମୟରେ ମସ୍ତକ ବିହୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ଉପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ପତ୍ରପଡ଼ା ଗାଁରେ ଜଗନିବାସ ପାଣିଗ୍ରାହୀଙ୍କ ଘର ଗଡ଼ିଆରୁ ଗୁରୁବାର ମାଟି ଖୋଳାଯାଉଥିଲା। ପ୍ରାୟ 10 ଫୁଟରୁ ଉର୍ଦ୍ଧ ଗଭୀରରେ ମାଟି ତଡ଼ାଯିବା ପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ଏକ ମସ୍ତକ ବିହୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର କରାଯାଇଛି। ତେବେ ଏହି ମୂର୍ତ୍ତିଟି ପ୍ରାଚୀନ କାଳର ବୋଲି ଚର୍ଚ୍ଚା ହେଉଛି। ଏହି ଖବର ପ୍ରଚାରିତ ହେବା ପରେ ମୂର୍ତ୍ତିକୁ ଦେଖିବାକୁ ଅଞ୍ଚଳ ଲୋକାରଣ୍ୟ ହୋଇଥିବା କୁହାଯାଉଛି। କେହି କେହି ଏହାକୁ ପ୍ରାଚୀନ କାଳର ବୋଲି କହୁଥିବା ବେଳେ କେତେକ ମୂର୍ତ୍ତିଟିକୁ ଗଡ଼ିଆ ଭିତରକୁ କେହି ଫିଙ୍ଗି ଦେଇଥିବା ମତ ଦେଇଛନ୍ତି। ତେବେ ତଦନ୍ତକାରୀ ଟିମ୍ ପହଞ୍ଚି ଖୁବ୍ ଶୀଘ୍ର ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦରକାର ଷ୍ଟାର୍ଟିଂ।